पे नहीं रे गले कोई ଆମ ଗାଁରେ ଆଇଫୋନ୍ଟା ଧରିକି ଉଠେଇବେ ଯେ କିଛି ଲୋକ କହିବେ ବେଶୀ ରୋଲ୍ କାଟୁଛି ଆଜି ପର୍ଯ୍ୟନ୍ତ ଦେଖିନଥିଲି ଯେ ଭିଡ଼ିଓ କ୍ୟାମେରା କରିବାର ଫସେଇ ଦେଲୁ ତୁ ସ୍ଟାଟସ୍ ରଖିବନି ୟୁଟ୍ୟୁବ୍ ଚ୍ୟାନେଲ୍ ବୁଲେଇଲେ ନାଇଁ ନା ଏକାନ୍ତ ବୁଲେଇଲ ମୁଁ ବୁଲିନେ ବୁଲୁନି ମୁଁ ବୁଲେଇ ନା କହୁଛି କୋଚିଂ କରା ମୁଁ ରଖିଦେଇଛି ଖାଲି କିଏ କଥା ପୁଣି ଭିଡ଼ିଓ କରିନି ସେଇଟା ଡାଉଟ୍ କହୁଥିବ ଯେଉଁ ହେଇଛି ବି ଆଉ କ'ଣ କରିବେ ଆগে କ'ଣ ଯିବୁ କଥା ନା ତାଙ୍କେ ଜାଣିନି ଯଦୁରୁ ହବ ବେଡ଼େଲି କାଟିଦେଲେ ଦିଦି